नमस्कार। प्रथम पर्याय मतदान पूर्व प्रचार सरवाक आउ मात्र कई घंटा शिखर छुई प्रार्थी प्रचार और पतियारा प्रदर्शन मतदाता मन छुईबार किसी भी अप्सन छाड़क कहीं प्रस्तुत नुहंति। सभा शोभायात्रा रोड शो राली सबकि डोर टू डोर कैंपेन विधानसभा प्रार्थी लोकसभा प्रार्थी भोटर को प्रभावित करने को सबु अस्त्र व्यवहार करुछंती प्रार्थी एगारे भोट आगर प्रार्थी लगाई सबु जोश। प्रथम पर्याय मतदान पूर्व आज 19 सिंहासन ट्रेन्र आकलन किए हाथ कलाहांडी लोकसभा कलाहांडी 5 विधानसभा किए किए बाजी मारे लक्ष्मीपुर हेबो कहार मोहनारे एथर किए प्रथम पर्यायर कलाहांडी लोकसभा एवं एहा अंतर्गत 7 विधानसभा आसन रे भोट से कलाहांडी जिल्लार 5 विधानसभा सह नुआपड़ा एवं खरियार विधानसभा आसन रही। मंगलवार संध्या 5 प्रचार सर तेबे एही आसन सबुरे एथर प्रतिद्वंदिता जोरदार नुहे रोचक मध्य हेबो बहु हेवीवेट एवं किछि नवागतों भाग्य निर्धारण करिवे भोटर। आउ एपटे प्रचंड खरा को खातिर न करी प्रचार रे सबु बल लगाई देछंती प्रार्थी नेता कर्मी और समर्थक। कलाहांडी पश्चिम और दक्षिण ओडिशार राजनीतिक केन्द्र से लगे प्राय सबु राजनीतिक दलों फोकस कलाहांडी रही आसी। कलाहांडी लोकसभा आसनटी कलाहांडी और नुआपड़ा जिलार 7 विधानसभा क्षेत्र को नहीं गठित। यह निर्वाचन मंडली में मतदाता संख्या 14 लक्ष रु बेसी। 2014 निर्वाचन में 3 प्रमुख प्रार्थी प्रत्येक 3 लक्ष रु अधिक भोट पाई तेरे बीजेडी अर्ककेशरी देव निकटतम बीजेपी प्रार्थी प्रदीप नायक को पराजित कर विजयी होते। भक्तचरण दास तृतीय स्थान में रही है तेरे एथर निर्वाचन में अर्क किंबा प्रदीप प्रार्थी होना बीजेडी एवं बीजेपी नुआ प्रार्थी देइछंती किंतु भक्त पुणी निर्वाचन मैदान रे अछि। आज देश रे मजबूर नुहे गोटे मजबूत सरकार आवश्यकता अछि आर से मजबूत सरकार महामिलावट गठबंधन दे नहीं पारे। भारतीय जनता पार्टी रो चलो चंचल योग्य सक्रिय नेतृत्व नरेंद्र मोदी ही दे पारेबे। निर्वाचन मंडली रे कांग्रेस रो विपुल विजय हेबो एवं लोकसभा रे मध्य कांग्रेस रो विपुल विजय हेबो। कलाहांडी वर्तमान कांग्रेस दल को हात चिन्ह को चाहूँ। कलाहांडी रे प्रचार एवं शिखर छुईं तेरे प्रथम कांग्रेस अध्यक्ष राहुल गांधी कलाहांडी भवानीपाटणा समावेश चाषी और बेकारी कार्ड खेली धानर सहायक मूल्य 2600 तथा गरीब परिवार को सर्वनिम्न मासिक आय वर्षक 72,000 टंकार ग्यारंटी देछंती कांग्रेस सभापति। यहापर मुख्यमंत्री नवीन पटनायक मिशन शक्तिर समावेश दमदार 1 लक्ष महिला समावेश में महिला सशक्तिकरण कार्ड खेली बीजेडी सुप्रिमो। यहापर कांग्रेस और बीजेडी को चेक देवा को ओल्ल बीजेपी नेता तथा प्रधानमंत्री नरेंद्र मोदी। 70 साल की नहीं थी वो गति हम मोदी आदिवासी कार्ड खेली तेरे मतदान पूर्व नवीन पुणी कलाहांडी रोड शो कर शेष उद्यम जारी रखिंटे। कलाहांडी लोकसभा निर्वाचन इतिहास 7 विधानसभा जो प्रार्थी 4 आगुआ रुंत पल्ला आड़क जाए तेरे एठारे कांग्रेस लोकसभा भक्तचरण दास सबुठ अभिज्ञ होते भी से परिस्थिति में नहाँ। बीजेडी पुष्पेन्द्र सिंह देव और बीजेपी बसंत पंडा प्रथम थरपाई एठारे लोकसभा प्रार्थी किंतु सेमानंकु यथाक्रमे नवीन और मोदी भरोसा। जैसे हमने रोजगार मनरेगा में दिया वैसे हम आपके बैंक अकाउंट में सीधा पैसा डाल के दिखा देंगे। कर लो जो करना है, बोल लो जो बोलना है, हमें कोई फर्क नहीं पड़ता। हम गरीबों की रक्षा करेंगे और कम से कम आमदनी हर हिंदुस्तान के गरीब व्यक्ति को हम दे के दिखा देंगे। मैं ऐसे कह सकता हूं कि अगर केंद्र सरकार दिल्ली से गरीब के लिए 100 पैसे भेजती है तो वो पूरा का पूरा 100 पैसा गरीब के जेब तक पहुंच जाता है भाइयों। चलित वर्ष अनेक प्रसंग प्रार्थी सपक्ष विपक्ष में भोट आणुवा बेले कलाहांडी और नुआपड़ा जिलार हजार हजार दादर परिवार भोटदान वंचित होबार आशंका भोट गणति को प्रभावित करिपारे। 50% युवक पिला और महिला माने भी बाहर के काम करी जोचन किए आंध्रा जाऊँचे किए बेंगलोर जाऊँचे तापरे आमर छत्तीसगढ़ भी जाऊँचन। आमर अंचल रे गोटे प्रॉब्लम होचे ए नदी बंदर बाबदे से बाबदे कोनो सरकार आगो थिला केन सरकार भी निकली ए सरकार भी आला ने करी आके केन सरकार आबा करबा बोली ताके लोक टिके चेंज करबा के चाहूचन आरो। बीजेडी सरकार किछ तो देशर काम किछ निकला गार काम कला केन चासी के लोन फोन इटा भी यूज निकला चासी के कल्याण योजना करबे बोलथिला कागे देला कागे नहीं। कलाहांडी रे किए जितिबो किए जेणीबो भोटर को आस्था
ଏହି ପ୍ରଶ୍ନର ଉତ୍ତର ତ ମେ 23ରେ ମିଳିବ, କିନ୍ତୁ ଏଥର ଲଢ଼େଇ ଅଭିଜ୍ଞଙ୍କ ମଧ୍ୟରେ, ଆଉ ଏହା ରାଜ୍ୟ ରାଜନୀତି ଉପରେ ବଡ଼ ପ୍ରଭାବ ପକାଇବାର ସମସ୍ତ ସମ୍ଭାବନା ରଖୁଛି। ଭବାନୀପାଟଣାରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ 7। କଳାହାଣ୍ଡି ଲୋକସଭା ଆସନର ବର୍ତ୍ତମାନର ସ୍ଥିତି ସଂକେତ, ମତଦାନ ପର୍ଯ୍ୟନ୍ତ କେତେ ରହିବ, କେତେ ପ୍ରଭାବ ପକାଇବ ତାହା ଭବିଷ୍ୟତ କହିବ। ତେବେ ଏହି ଲୋକସଭା ଆସନରେ 5 ପ୍ରମୁଖ ଆସନରେ କେଉଁ ଦଳର କ'ଣ ସ୍ଥିତି ତାହା ଦେଖିନେବା। କଳାହାଣ୍ଡି ଲୋକସଭାରେ ଏହି 5 ବିଧାନସଭା ଆସନ କଳାହାଣ୍ଡି ଜିଲ୍ଲାରେ। ଏହି ଆସନଗୁଡ଼ିକର ଭୋଟ ହାର ଲୋକସଭା ଭୋଟକୁ ବଡ଼ ଆକାରରେ ପ୍ରଭାବିତ କରିବ ନିଶ୍ଚିତ। କଳାହାଣ୍ଡି ଜିଲ୍ଲାରେ 5ଟି ବିଧାନସଭା ଆସନ ରହିଛି, ଯାହାକି କଳାହାଣ୍ଡି ଲୋକସଭା ଅନ୍ତର୍ଗତ, ଭବାନୀପାଟଣା, ଜୁନାଗଡ଼, ନର୍ଲା, ଲାଞ୍ଜିଗଡ଼ ଏବଂ ଧର୍ମଗଡ଼। ଏଥର ସବୁ ଆସନରେ ପ୍ରାୟ ତ୍ରିମୁଖୀ ଲଢ଼େଇ। ପ୍ରଥମେ ନଜର ପକାଇବା ଭବାନୀପାଟଣା ଉପରେ। ଏହି ଆସନରେ ବିଜେଡି ପ୍ରାର୍ଥୀ ଅନାମ ନାୟକ 2014 ଭୋଟ ଜିତିଥିଲେ। ଏଥର କିନ୍ତୁ 2014ର ପରାଜିତ କଂଗ୍ରେସ ପ୍ରାର୍ଥୀ ଦୁଷ୍ମନ୍ତ ନାୟକ ବିଜେଡି ଚିହ୍ନରେ ଲଢ଼ୁଛନ୍ତି। ତାଙ୍କ ସହ ବିଜେପି ହେଭିୱେଟ୍ ପ୍ରଦୀପ ନାୟକ ଲଢ଼ୁଛନ୍ତି। କଂଗ୍ରେସରୁ ନୂଆ ମୁହଁ ତଥା ବରିଷ୍ଠ ନେତା ଭକ୍ତ ଦାସଙ୍କ ପୁଅ ସାଗର ଦାସ ପ୍ରାର୍ଥୀ। ତେବେ କଂଗ୍ରେସ ପ୍ରାର୍ଥୀତ୍ୱ ନେଇ ଅସନ୍ତୋଷ ଏହି ବିଧାନସଭା ସହ କଳାହାଣ୍ଡି ଲୋକସଭା ଭୋଟକୁ ବି ପ୍ରଭାବିତ କରିପାରେ। ଜୁନାଗଡ଼ ବିଧାନସଭା ଆସନ, ଏହି ଆସନରେ ଦଳ ବଦଳ ଏବଂ ଅସନ୍ତୋଷ ପ୍ରଭାବ ପକାଇବା ସମ୍ଭାବନା ବେଶୀ। ତେବେ ଲଢ଼େଇ ତ୍ରିମୁଖୀ, ବିଧାୟକ ତଥା ବିଜେଡି ପ୍ରାର୍ଥୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପୁଣି ନିର୍ବାଚନ ଲଢ଼ୁଛନ୍ତି। ତେବେ 2014ରେ ବିଜେପି ପ୍ରାର୍ଥୀ ହୋଇଥିବା ରାଜବଂଶୀୟ ଅନିଲ ସିଂହଦେଓ ବର୍ତ୍ତମାନ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଏଣୁ ରାଜବଂଶୀଙ୍କ ସମର୍ଥକ ଏବଂ କିଛି ବିଜେପି ଭୋଟ ଅନିଲ ସିଂହଦେଓଙ୍କ ଖାତାରେ ପଡ଼ିବା ସମ୍ଭାବନା ରହିଛି। ତାହା ବିଜେପି ପ୍ରାର୍ଥୀ ମନୋଜ ମେହେରଙ୍କୁ କ୍ଷତିଗ୍ରସ୍ତ କରିବା ସହ ବିଜେଡି ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଫାଇଦା ପହଞ୍ଚାଇବା ଆଶା। ନର୍ଲା ବିଧାନସଭାରେ 3 ପ୍ରମୁଖ ଦଳ ଭିତରେ ଲଢ଼େଇ ପୁରା ସ୍ପଷ୍ଟ। ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂହଙ୍କୁ ଏଠାରୁ କ୍ରମାଗତ ପ୍ରତିନିଧିତ୍ୱର ସୁଯୋଗ ରହିଥିଲେ ବି ବିରୋଧୀ ହେବାର ପ୍ରଭାବ ମଧ୍ୟ ପଡ଼ିପାରେ, କାରଣ 2014ରେ ଏଠାରୁ ବିଜେଡିର ଧନେଶ୍ୱର ମାଝି ଜିତିଥିଲେ। ତେଣୁ ପ୍ରାର୍ଥୀ ବଦଳାଇ ପୁରୁଣା ନେତାଙ୍କ ଲୋକପ୍ରିୟତାରୁ ଫାଇଦା ନେବା ଟାର୍ଗେଟ୍ରେ ଏବେ ବିଜେଡି। ତେବେ କଂଗ୍ରେସ ପ୍ରାର୍ଥୀ ତଥା ଯୁବ ନେତା ଚିତ୍ତରଞ୍ଜନ ମଣ୍ଡଳ ଏବଂ ସରପଞ୍ଚରୁ ସିଧାସଳଖ ବିଧାୟକ ପ୍ରାର୍ଥୀ ବିଜେପିର ଅନିରୁଦ୍ଧ ପ୍ରଧାନଙ୍କ ପ୍ରଭାବକୁ ଏଡ଼ାଇ ହେବନି। ଏଠାରେ ବିଭିନ୍ନ ଦଳର ଆଶୟୀ 3 ଜଣ ପ୍ରାର୍ଥୀଙ୍କ ସ୍ୱାଧୀନ ନାମାଙ୍କନ ମଧ୍ୟ ବିଜୟ ବ୍ୟବଧାନ ଓ ବିଜୟ ଟିକା ସ୍ଥିର କରିବ। ଲାଞ୍ଜିଗଡ଼ ଆସନରେ ଆୟାରାମ ଗାୟାରାମ ରାଜନୀତି ପାଇଁ ବେଶୀ ଚର୍ଚ୍ଚା। ଆଦିବାସୀ ପ୍ରାର୍ଥୀଙ୍କ ଲାଗି ସଂରକ୍ଷିତ ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପଲ୍ଲା ଭାରି। ଆଦିବାସୀ ବହୁଳ ଅଞ୍ଚଳ ଓ ସରକାର ବିରୋଧୀ ପ୍ରସଙ୍ଗ ଅନେକ। 5 ଥର ବିଧାୟକ ବଳଭଦ୍ର ମାଝୀଙ୍କୁ ବାଦ ଦେଇ ଗତଥର କଂଗ୍ରେସ ପ୍ରାର୍ଥୀ ବିଜୟ ଦିଶାରୀକୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପି ସରପଞ୍ଚରୁ ବିଧାୟକ ଯୁବନେତା ରମେଶ ମାଝୀଙ୍କୁ ପ୍ରାର୍ଥୀ କରିଛି। ସେପରି କଂଗ୍ରେସରୁ 2009ରେ ବିଧାୟକ ହୋଇଥିବା ଶିବାଜୀ ମାଝୀ କଂଗ୍ରେସରୁ ପ୍ରାର୍ଥୀ। ଏଠାରେ ବଳଭଦ୍ରଙ୍କ ନିଜସ୍ୱ ପତିଆରା ରହିଛି। ଟିକେଟ୍ରୁ ବଞ୍ଚିତ ବଳଭଦ୍ରଙ୍କ ଭୋଟ୍ ଟ୍ରାନ୍ସଫର ହେବା ହିଁ ନିର୍ବାଚନରେ ନିର୍ଣ୍ଣାୟକ ହେବ। ଧର୍ମଗଡ଼ ବିଧାନସଭା ଆସନରେ ଏଥର ନୂଆ ସ୍ଥିତି। 3 ପ୍ରମୁଖ ରାଜନୈତିକ ଦଳ 2019 ମୁକାବିଲାରେ ନୂଆ ମୁହଁ ଉପରେ ଭରସା କରିଛନ୍ତି। ବିଜେଡି ଓବିସି ଭୋଟ୍ ପାଇଁ ଯାଦବ ପ୍ରାର୍ଥୀ ଭାବେ ସରକାରୀ ଚାକିରିରୁ ବିଆର୍ଏସ୍ ନେଇଥିବା ମୌସୁଦୀ ବାଗ୍‌କୁ ପ୍ରାର୍ଥୀ କରିଛି ବିଜେଡି। ଯାଦବ ସମ୍ପ୍ରଦାୟ ସହ ଓବିସି ଭୋଟ୍ ଆଶାରେ ରହିଛି ଦଳ। ସେପଟେ ବିଜେପି ଅନନ୍ତ ପ୍ରତାପ ଦେଓଙ୍କୁ ପ୍ରାର୍ଥୀ କରି ରାଜବଂଶୀୟ ଏବଂ ରାଜପରିବାର ସମର୍ଥକଙ୍କ ଭୋଟ୍ ଆଶା ରଖିଛି। ତେବେ କଂଗ୍ରେସ ଦଳିତ ଯୁବନେତା ଦିଗାମ୍ବର ଦୁରିଆଙ୍କୁ ପ୍ରାର୍ଥୀ କରି ବାଜି ମାରିବା ଲକ୍ଷ୍ୟରେ ରହିଛି। ଏହି 5 ବିଧାନସଭାର ଫଳାଫଳ କେଉଁ ଦଳର ପଲ୍ଲା ଭାରି କରିବ ତାହା ତ ଅପେକ୍ଷାର ବିଷୟ। ତେବେ ଏହି ଫଳାଫଳ ମଧ୍ୟ କଳାହାଣ୍ଡି ଲୋକସଭା ଭୋଟ୍କୁ ପ୍ରଭାବିତ କରିବ ନିଶ୍ଚୟ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ 7। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ନେଇ ଏବେ ଚର୍ଚ୍ଚା ଜୋର। ଆଦିବାସୀ ବର୍ଗଙ୍କ ଲାଗି ସଂରକ୍ଷିତ ଏହି ନିର୍ବାଚନ ମଣ୍ଡଳୀରେ ଗତ 4 ଥର ନିର୍ବାଚନରେ ବିଜେଡି 2ଥର ଓ କଂଗ୍ରେସ 2ଥର ବାଜି ମାରିଛନ୍ତି। ତେବେ କଂଗ୍ରେସ ପ୍ରତି ସମର୍ଥନ ହିସାବରେ ଏହି ଅଞ୍ଚଳକୁ କଂଗ୍ରେସର ଏକ ମଜବୁତ ଆସନ ବୋଲି କୁହାଯାଏ। ଏବେ 2019 ନିର୍ବାଚନରେ ଲକ୍ଷ୍ମୀପୁର ବିଧାନସଭା ଆସନରେ ଲଢ଼େଇ ରୋଚକ ହେଉଛି। ବର୍ତ୍ତମାନର ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ପୁଣି ଥରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ବିଜେଡିରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭୁ ଜାନି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେବେ ବିଜେପିରୁ ନିର୍ବାଚନ ମଇଦାନକୁ ଡେଇଁଛନ୍ତି ଲକ୍ଷ୍ମୀପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁମୁଦ ଚନ୍ଦ୍ର ସାଉନ୍ତା। କିନ୍ତୁ ଚତୁର୍ଥ ପ୍ରତିଦ୍ୱନ୍ଦ୍ୱୀକୁ ନେଇ ବେଶୀ ଚର୍ଚ୍ଚା। ସେ ହେଲେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ପତ୍ନୀ ଅନିତା ସଗରିଆ। ସେ ବହୁଜନ ସମାଜ ପାର୍ଟି ସଙ୍କେତ ସହ ନିର୍ବାଚନ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଛନ୍ତି। ଲକ୍ଷ୍ମୀପୁର ଲଢ଼େଇ ଏଥର ଜୋରଦାର। ନିର୍ବାଚନ ରଣକ୍ଷେତ୍ରରେ 4 ଦଳର ପ୍ରାର୍ଥୀ କେହି କାହାରିକୁ କମ୍ ନୁହନ୍ତି। ତେବେ 2014ରେ ଏଠାରୁ ଜିତିଥିବା କଂଗ୍ରେସ ତାର ପ୍ରାର୍ଥୀଙ୍କୁ ରିପିଟ୍ କରିଥିବା ବେଳେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ କଡ଼ା ଟକ୍କର ହେବା ସ୍ପଷ୍ଟ ହେବାରେ ଲାଗିଛି। 1974ରେ ଗଠିତ ଏହି ବିଧାନସଭା ଆସନରେ ବର୍ତ୍ତମାନ ସୁଦ୍ଧା 11 ଥର ନିର୍ବାଚନ ହୋଇଛି।
କିନ୍ତୁ ବେଶୀ ଥର କଂଗ୍ରେସର ପଲା ଭାରି ରହିଛି। ଏହି ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା 165576। 2019 ନିର୍ବାଚନରେ 215 ବୁଥରେ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଏବେ ପ୍ରଚାର ଶିଖର ଛୁଇଁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି, ବିଜେପିର ପ୍ରଚାର ବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କଂଗ୍ରେସ ଏବଂ ବିଏସ୍ପିର ପ୍ରଚାର ସମ୍ଭାଳିଛନ୍ତି ଦୁଇ ଦଳର ସ୍ଥାନୀୟ ଫେସ୍ କୈଳାସ ଏବଂ କୃଷ୍ଣଚନ୍ଦ୍ର। ଚାରି ପ୍ରମୁଖ ପ୍ରାର୍ଥୀ ସେମାନଙ୍କ ବିଜୟ ନେଇ ଆଶାବାଦୀ, ବିକାଶ ମୁଖ୍ୟ ପ୍ରସଙ୍ଗ। ତେବେ ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କୁ କଡ଼ା ଟକ୍କର ଦେବା ଲକ୍ଷ୍ୟରେ ଥିବା ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ବେଶୀ ଦମଦାର। ସେ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶମୂଳକ କାମ, ITI, ଆଦର୍ଶ ବିଦ୍ୟାଳୟ ଆଦି କଥା ତ କହୁଛନ୍ତି, ପ୍ରତିଶ୍ରୁତିର ଚିଠା ସହ ନବୀନ ପଟ୍ଟନାୟକ ସରକାରଙ୍କ ବିଭିନ୍ନ ଯୋଜନା କଥା ଲୋକଙ୍କୁ ବୁଝେଇ ଭୋଟ ମାଗୁଛନ୍ତି, କାଳିଆ ଯୋଜନାର ଗୁରୁତ୍ୱ ବି ରଖିଛନ୍ତି। ବିଜୁ ଜନତା ଦଳ ପ୍ରତି ଆମ ଲୋକଙ୍କର କିଭଳି ବିଶ୍ୱାସ ଅଛି, ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି ଏବଂ ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି। ମୁଁ ନିଶ୍ଚିତ ଭାବେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନକୁ ଲୋକ ଗ୍ରହଣ କରିଛନ୍ତି ଏବଂ ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ସେଇଥିପାଇଁ ଆଶା କରୁଛୁ ସୁନିତ ଭାବେ ଏହି ନିର୍ବାଚନଟି ଆମେ ଜିତିବୁ। କଂଗ୍ରେସ ପ୍ରାର୍ଥୀ ତାଙ୍କ ପ୍ରତିଶ୍ରୁତିରେ ଦଳର ନିର୍ବାଚନୀ ଇସ୍ତାହାର କଥା କହି କୃଷକଙ୍କ ଋଣ ଛାଡ଼, ବେକାରଙ୍କ ନିଯୁକ୍ତି ଏବଂ ବିଧବା ଭତ୍ତା ବୃଦ୍ଧି ସହ ଅନ୍ୟ ସବୁ ସୁବିଧା ସୁଯୋଗର ଭରସା ଦେଇଛନ୍ତି। ସେପଟେ ବିଏସ୍ପି ପ୍ରାର୍ଥୀ ମହିଳା ନିର୍ଯାତନା, କୁନ୍ଦୁଲି ଏବଂ ପିପିଲି ଦୁଷ୍କର୍ମ ଏବଂ ଚିଟ୍ଫଣ୍ଡ କଥା କହି ବିଜେଡିକୁ ଟାର୍ଗେଟ୍ କରି ଭୋଟ୍ ମାଗିଛନ୍ତି। ବିଜେପି ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଓ ପ୍ରତିଶ୍ରୁତିର କଥା କହି ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତିନି ପ୍ରାର୍ଥୀ ନିଜ ନିଜ କଥା କହି ମତଦାତାଙ୍କ ମନ ଜିଣିବା ନେଇ ଆଶାବାଦୀ ମଧ୍ୟ ଅଛନ୍ତି। ମୋଦିଙ୍କର ଯେତିକି ଯୋଜନାକୁ ନେଇକି ଯାଉଛୁ, ଫେରେ ଓଡ଼ିଶାରେ ଯେଉଁ ପ୍ରକାର ଅସଫଳତା ହୋଇଛି ଏଇ 20 ବର୍ଷ ଭିତରେ, ଶିକ୍ଷା କଥା ହେଉ, ସ୍ୱାସ୍ଥ୍ୟ କଥା ହେଉ, ଆଉ ବେରୋଜଗାରୀ ଆମର ଲୋକମାନଙ୍କର କଥା ହେଉ, ସବୁ ପ୍ରକାର ମୁଦାକୁ ନେଇକି ଆମେ ଯାଉଛୁ ଏବଂ ସୁନିଶ୍ଚିତ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଆଉ ପରିବର୍ତ୍ତନ ହେବ ବୋଲି ଆଶା ବିଶ୍ୱାସ କରୁଛି। ମହିଳାମାନଙ୍କୁ ଦେଖିସାରିଲି, ସେମାନଙ୍କର ଅଭିଯୋଗ, ସେମାନଙ୍କର ସମସ୍ୟା ମୁଁ ଶୁଣିସାରିଲିଣି। ସେମାନେ ଏବେ ପର୍ଯ୍ୟନ୍ତ ସଚେତନ ନାହିଁ, ତ ମୁଁ ସେମାନଙ୍କର ସଚେତନ କରିବା ପାଇଁ ମୁଁ ରାଜନୀତି ମଇଦାନକୁ ଓହ୍ଲାଇଛି। ଗାଁ ଗହଳିର ସମସ୍ୟା ସବୁ ରହିଛି, ପାଣିର ସମସ୍ୟା, ଶିକ୍ଷାର ସମସ୍ୟା, ସୁରକ୍ଷାର ସମସ୍ୟା, ମହିଳାମାନଙ୍କର ସୁରକ୍ଷାର ସମସ୍ୟା ଏବଂ ଯୁବକ ବିଶେଷ କରି ବଡ଼ ସମସ୍ୟା ହେଉଛି ବେକାର ଯୁବକ ସମସ୍ୟା। ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କେ ସତପ୍ରକୃତ ଭାବରେ ମୋତେ ସହଯୋଗ କରୁଛନ୍ତି ଆଉ ନିର୍ବାଚନରେ ମଧ୍ୟ ସହଯୋଗ କରିବେ ଏବଂ ବିଫଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ମୋର ଆଶା ଅଛି। ପ୍ରଚାର ଏବଂ ପ୍ରତିଶ୍ରୁତି ରଖି ପ୍ରାର୍ଥୀମାନେ ଆଶାବାଦୀ ହେବା ସ୍ୱାଭାବିକ। ତେବେ ମତଦାତାଙ୍କ ମନ କଥା କ'ଣ? ମତଦାତା ତ ମନ ସ୍ଥିର କରିଥିବେ ନିଶ୍ଚୟ। ତେବେ ଲକ୍ଷ୍ମୀପୁରରେ ବିକାଶ ହିଁ ମୁଖ୍ୟ ମୁଦ୍ଦା, ପାନୀୟ ଜଳ, ରାସ୍ତା, କୃଷି ଏବଂ ଭିତ୍ତିଭୂମି ନେଇ ଅସନ୍ତୋଷ ରହିଛି। ମତଦାତାଙ୍କ ରିଆକ୍ସନ ବି ବେଶ୍ ସ୍ପଷ୍ଟ। ଲକ୍ଷ୍ମୀପୁର ଅଞ୍ଚଳର ଯୁବକମାନଙ୍କ ପାଇଁ କର୍ମନିଯୁକ୍ତିର ପରିସର ସୃଷ୍ଟି କରାଯାଉ, ଯେଉଁମାନେ ଟେକ୍ନିକାଲ ପାଠ ପଢ଼ୁଛନ୍ତି, ଯେଉଁମାନେ ନନ୍ ଟେକ୍ନିକାଲ ପାଠ ପଢ଼ୁଛନ୍ତି, ଏବଂ ଚାଷ ଜମିକୁ ପାଣି ଦିଆଯାଉ ଏବଂ ଯେଉଁ ଉତ୍ପାଦନ କରୁଛନ୍ତି ତା ପାଇଁ ଶୀତଳ ଭଣ୍ଡାର କରାଯାଉ। କି ବ୍ଲକକୁ ଗୋଟେ ରାସ୍ତା ହେଇପାରୁନି, ଯେଉଁ ରାସ୍ତା ହେଇଥିଲା ରାତାରାତି ହେଇଥିଲା, ସକାଳ ପାଇଲା ବେଳକୁ ସବୁ ଉଠିଗଲାଣି। ଯିଏ ଆସିଲେ ବି ଏଇଠି ସେ ତ ସବୁଯାକ ସମ୍ଭବ ନାହିଁ କରିବା ପାଇଁ, କିନ୍ତୁ ଯାହା ଚାହେ ଭଲ ହେଇଯାଏ, ଯେତିକି ହେଉଛି ଭଲ, କିନ୍ତୁ ସେ କାମ ସେମିତି କିଛି ହେଇନି। ଏଠି ଯେଉଁ ଯୁବ ସମାଜ ଅଛନ୍ତି ବର୍ତ୍ତମାନ ସୁଦ୍ଧା ବେକାରରେ ପଡ଼ିଛି। ଗମନାଗମନ ମୁଖ୍ୟ ରାସ୍ତା ଖାଲି କହିଲେ ହେବନି, ସା ପଲ୍ଲୀ ଅଞ୍ଚଳର ଗମନାଗମନ ମଧ୍ୟ ବିଶେଷ ସୁବିଧା ନାହିଁ। ମତଦାନକୁ ଆଉ ମାତ୍ର କେଇ ଘଣ୍ଟା ବାକି, ତେବେ ଏଥର ଲକ୍ଷ୍ମୀପୁର ଲଢ଼େଇ ଜୋରଦାର ହେବ। କଂଗ୍ରେସ ବନାମ ବିଜେଡ଼ିରେ ବିଜେପିର ପ୍ରଭାବ ମଧ୍ୟ ରହିବ। କଂଗ୍ରେସ ଦଳ ଛାଡ଼ି ବିଏସ୍ପିର ରାଜ୍ୟ ପ୍ରଭାରୀ ଦାୟିତ୍ୱ ନେଇଥିବା କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ଏବଂ କଂଗ୍ରେସ ଉଭୟ ଦଳର ଭୋଟ୍ ବିଭାଜନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ, ନ୍ୟୁଜ୍ 7। ପ୍ରଚାର ସରିବାକୁ ଆଉ ମାତ୍ର କେଇ ଘଣ୍ଟା, ମୋହନା ବିଧାନସଭା ଆସନରେ ପ୍ରଚାର ଏବେ ଶିଖର ଛୁଇଁଛି। ଗଜପତି ଜିଲ୍ଲାର ଏହି ଆସନରେ ପ୍ରଥମ ପର୍ଯ୍ୟାୟରେ 11 ତାରିଖ ଦିନ ମତଦାନ ହେବ। ଆଉ ମତଦାତାଙ୍କ ମନ ଜିଣିବାକୁ ଉଭୟ ମୋହନା ବିଧାନସଭା ଏବଂ ବ୍ରହ୍ମପୁର ଲୋକସଭା ଆସନରେ ପ୍ରାର୍ଥୀ ହୋଇଥିବା ନେତାଏ ସବୁ ବଳ ଲଗାଇ ଦେଇଛନ୍ତି। ମୋହନା
ତେଲେଙ୍ଗାନା ବିଧାନସଭା ଆସନଟି ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ଏହି ଆସନରୁ ସଂରକ୍ଷଣ ପୂର୍ବ ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଲଗାତାର ଚାରି ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2009 ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେବା ପରେ ସୂର୍ଯ୍ୟନାରାୟଣ ଦିଗପହଣ୍ଡି ବିଧାନସଭା ଆସନରୁ ଚାଲିଯାଇଥିଲେ। ଏହାର ପ୍ରଭାବ ପଡ଼ିଲା ଏବଂ 2009 ମୋହନାରୁ ଜିତିଲେ କଂଗ୍ରେସର ଚକ୍ରଧର ପାଇକ। ତେବେ 2014 ସାଧାରଣ ନିର୍ବାଚନରେ ବିଜେଡିର ବାସନ୍ତୀ ମଲ୍ଲିକ ମାତ୍ର 115 ଖଣ୍ଡ ଭୋଟ୍ରେ କଂଗ୍ରେସ ପ୍ରାର୍ଥୀଙ୍କୁ ପରାସ୍ତ କରି ବିଧାୟକ ନିର୍ବାଚିତ ହେଲେ। ଚଳିତ ନିର୍ବାଚନରେ ବିଜେଡି ପୂର୍ଣ୍ଣବାସୀ ନାୟକଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେପି ଯୁବ ନେତା ପ୍ରଶାନ୍ତ ମଲ୍ଲିକଙ୍କୁ ଟିକେଟ୍ ଦେଇଛି। ସେପରି କଂଗ୍ରେସ ପୁଣି ଥରେ ଦାଶରଥୀ ଗମାଙ୍ଗଙ୍କୁ ପ୍ରାର୍ଥୀ କରିଛି। ମୋହନା ରା ଉଦୟଗିରି, ନୂଆଗଡ଼ ଓ ରାୟଗଡ଼ା ବ୍ଲକକୁ ନେଇ ଗଠିତ ମୋହନା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ନିଶ୍ଚିତ। ଗତ 3 ତାରିଖରେ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ଏବଂ 7 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର ପରେ ସ୍ଥିତି ଆହୁରି ସରଗରମ। ତେବେ କଂଗ୍ରେସର କେହି ଷ୍ଟାର ପ୍ରଚାରକ ଏବେ ସୁଦ୍ଧା ନାହାନ୍ତି। 3 ଦଳର ନେତାଙ୍କ ପ୍ରଭାବ ସାଙ୍ଗକୁ ପାରମ୍ପରିକ ଭୋଟ୍ ଓ ପତିଆରା ଭୋଟ୍ ଗଣତିକୁ ପ୍ରଭାବିତ କରିବ। ତେବେ 3 ପ୍ରମୁଖ ପ୍ରାର୍ଥୀ ବିଜୟର ଦାବି ରଖନ୍ତି। ଲୋକ ବହୁତ ଖୁସି ଅଛନ୍ତି, ବହୁତ ପ୍ରଭାବ ପଡ଼ିବ, 100% ପ୍ରଭାବ ପଡ଼ିବ। ଏ ମୁଖ୍ୟମନ୍ତ୍ରୀ ସଭା ଦ୍ୱାରା ବହୁତ ପ୍ରଭାବ ପଡ଼ିବ, ତ 100ରୁ 100 ଅଧିକ ପ୍ରଭାବ ପଡ଼ିବ, ତ 30,000 ଲିଡ଼ରେ ମୁଁ ଜିତିପାରିବି। ନାଇଁ, ବିକାଶ ଧାରା ତ ବହୁତ ଭଲ ଅଛି। ବିଜେପିର ଯେଉଁ ଜନକଲ୍ୟାଣକାରୀ ଯୋଜନା, ଯେଉଁ ଆପଣଙ୍କର ବିଭିନ୍ନ ଯୋଜନା, ତାକୁ ଆଧାର କରି ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଉତ୍କଣ୍ଠା ଦେଖାଦେଇଛି ଏବଂ ମୋଦିଙ୍କ ପ୍ରତି ଯେଉଁ ଆକର୍ଷଣ ଦେଖାଦେଇଛି, ସେଇଟା ବିଜେପିର ମୂଳ ଆଧାର ହେବ ଏବଂ ଦୁର୍ନୀତି ବିରୁଦ୍ଧରେ ଏବଂ ଅତ୍ୟାଚାର ନିର୍ଯାତନା ବିରୁଦ୍ଧରେ ବିଜୁ ଜନତା ଦଳର ଶାସିତ ଯେଉଁ ଅଞ୍ଚଳ ଅଛି ସବୁ ଜାଗାରୁ ପ୍ରବଳ ପ୍ରତିରୋଧ ହେଉଛି। ତାହିଁରେ ବିଜେପି ବିଜୟ କରିବାର ଆଶା ପୁରା ମାନେ ଜଳ ଜଳକିନା ଦେଖାଯାଉଛି। ମୋର ଗତ ଥର 115 କିଭଳିଆ ହାରିଛି ଆପଣମାନେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ମୁଁ ନିଶ୍ଚିତ ଭାବରେ ଆଶା ପ୍ରକଟ କରିଛି। ଲୋକ ବହୁତ ମାନେ ସବୁ ବ୍ଲକର ବିଭାଗ ଜନସମର୍ଥନ ମିଳିଛି, ଆଉ କମ୍ ସେ କମ୍ ମୁଁ 5,000 ଭୋଟ୍ ରଖିଛି। ମୋହନା ବିଧାନସଭା ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ଆସୁଛି, ତେଣୁ 3 ପ୍ରମୁଖ ଦଳର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀମାନେ ମଧ୍ୟ ମୋହନା ନିର୍ବାଚନ ମଣ୍ଡଳୀରେ ପ୍ରଚାର ପତିଆରାର ଅପସନ୍ ଛାଡ଼ୁନାହାନ୍ତି। ନିଜ ନିଜ ଦଳର ବିଧାୟକ ପ୍ରାର୍ଥୀଙ୍କ ସହ ରୋଡ୍ ଶୋ ଏବଂ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ପ୍ରଚାର କରିବା ସହ ଲୋକଙ୍କୁ ଭୋଟ୍ ମାଗୁଛନ୍ତି। ବିଜେଡି ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ବିକାଶ ଧାରାକୁ ଆଧାର କରି ଏଥର ନିଶ୍ଚିତ ବିଜୟ ହାସଲ କରିବେ ବୋଲି ଦୃଢ଼ୋକ୍ତି କରିଛନ୍ତି। ବିଜେପି ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଆୟୁଧ କରି ସେ ବିଜୟ ହେବେ ବୋଲି କହିଛନ୍ତି। ସେପରି କଂଗ୍ରେସର ଭି ଚନ୍ଦ୍ରଶେଖର ନାଇଡୁ ନବାଗତ ପ୍ରାର୍ଥୀ ହୋଇଥିଲେ ବି ଲୋକେ ନିଶ୍ଚିତ ତାଙ୍କୁ ଭୋଟ୍ ଦେଇ ପରିବର୍ତ୍ତନ କରିବେ ବୋଲି ଆଶା ରଖିଛନ୍ତି। ଯେ ଦୀର୍ଘ 19 ବର୍ଷର ଯେଉଁ ବିକାଶ ଧାରା, ସେ ବିକାଶ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦିଅନ୍ତି ଏବଂ ଫାଇଲିନ୍ ହେଲା କି ହୁଡ଼ୁହୁଡ଼ୁ ହେଲା କି ତିତିଲି ହେଲା ବନ୍ୟା ହେଲା କି ମରୁଡ଼ି ହେଇଗଲା, କେଉଁ ଦଳ ଆସିବାକୁ ନାହିଁ କି କେଉଁ ସରକାର ଆସିବାକୁ ନାହିଁ କି କେନ୍ଦ୍ର ସରକାର କିଛି ଦେଲେ ନାହିଁ, କିନ୍ତୁ ଇଲେକ୍ସନରୁ ସମସ୍ତେ ପଳେଇ ଆସୁଛନ୍ତି। ଯୋଜନା ଲୋକ କରିଛନ୍ତି, ଲୋକ ନିଷ୍ପତ୍ତି ନେଇସାରିଲେଣି ଯେ ପୁନର୍ବାର କେନ୍ଦ୍ରରେ ମୋଦି ସରକାରର ଆବଶ୍ୟକତା ଅଛି। ଓଡ଼ିଶାରେ ଯେଉଁଭଳି ଭାବରେ ବିଗତ 19-20 ବର୍ଷ ଧରି ଅରାଜକତାର ସରକାର ଅଛି, ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ସରକାର ଅଛି, ଲୋକ ବିଜୁ ଜନତା ଦଳ ଠାରୁ ମୁହଁ ଫେରାଇବା ଆରମ୍ଭ କଲେଣି। ପରିବର୍ତ୍ତନର ଦ୍ୱାର ଦେଶରେ ଭାରତୀୟ ଜନତା ପାର୍ଟି ଛିଡ଼ା ହୋଇଛି। ସ୍ପେସିଫିକାଲି ଏମ୍ପ୍ଲୟମେଣ୍ଟ ଟ୍ୟାକଲ କରନେ କେ ଲିଏ ଆଗ୍ରିକଲ୍ଚର କିସାନଙ୍କୁ ଇନକୋ ଲେକେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ରିଲିଜିୟସ ଡେଭଲପମେଣ୍ଟ ଟୁରିଜମ ହସ୍ପିଟାଲିଟି ରେଲ ରୋଡ୍ସ ଇନ୍ ସବ ମେ ହମ୍ ଫୋକସ ଲଗା ରହେ ଔର ହମେ ଜରୁର ୟକିନ ହେ କି ଅଗର ସତ୍ତା ମେ ଆ ଗଈ ସରକାର ଷ୍ଟେଟ ସେଣ୍ଟର ଔର ଜରୁର ଆଏଙ୍ଗେ ହମ ଔର ୟେ ସବ ହମ ଇମ୍ପ୍ଲିମେଣ୍ଟ କରିଦେଙ୍ଗେ। ମୋହନା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ହେବା ନିଶ୍ଚିତ ଥିବାବେଳେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳିବେ ତାହା ମେ 23 ତାରିଖରେ ରେଜଲ୍ଟ କହିବେ। ମୋହନାରୁ ବାବୁଲା ସେଠୀଙ୍କ ରିପୋର୍ଟ, ନ୍ୟୁଜ 7।